ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିଲେ, ଦୁର୍ଘଟଣାର ସମ୍ମୁଖୀନ ହେଲେ, ଆଉ ଅକର୍ମଣ୍ୟ ବି ହୋଇଗଲେ। ଆଉ ଏବେ ସାହାରା ପାଲଟିଛି ଏହି ହ୍ୱିଲ୍ ଚେୟାର। ପୋଲିସ ବିଭାଗ ପାଇଁ ଆଜି ସେ ଓଲଡ଼ା, ଆଉ ଦୁଃଖ ଶୁଣୁନାହିଁ ଗୃହ ବିଭାଗ। ହଜିଗଲା କ୍ୟାପ୍ଟେନ୍ ଦିବ୍ୟସିଂହ ମିଶ୍ରଙ୍କ ମାନବିକତା, ଆଉ ବୁଡ଼ିଗଲା ବିବେକ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ହ୍ୱିଲ୍ ଚେୟାର ଉପରେ ବସି ନବୀନ ନିବାସକୁ ଯାଉଛନ୍ତି ଜୟକୃଷ୍ଣ ଛତ୍ର, ସାଥିରେ ତାଙ୍କର କୁନି ପିଲା, ଆଉ ହ୍ୱିଲ୍ ଚେୟାରକୁ ଠେଲି ଠେଲି ନେଉଛନ୍ତି ତାଙ୍କ ଧର୍ମପତ୍ନୀ। ମନରେ ଆଶା, ଗୁହାରି ଶୁଣିବେ ମୁଖ୍ୟମନ୍ତ୍ରୀ, ହେଲେ ବାଟରେ ବାଧକ ସାଚିଲେ ନିଜ ବିଭାଗର କର୍ମଚାରୀ। ଆହା ପଦେ ତ କହିଲେନି, ବରଂ କଟା ଗାଁରେ ଚୁନ ଲଗାଇବାକୁ ପଛାଇଲେ ନାହିଁ। କ୍ୱାର୍ଟର ସାର ନାହିଁ, ମୋ ନାଁରେ ଆଲଟମେଣ୍ଟ କରିନାହାନ୍ତି ସାର। ଯେଉଁ କ୍ୱାର୍ଟରରେ ସାର ମୁଁ ଅଛି, ଆରଆଇ ସାର ନିଜେ ଜାଣିଛନ୍ତି ଏଇ କ୍ୱାର୍ଟର L2 କ୍ୱାର୍ଟରରେ ଗୋଟେ ପେସେଣ୍ଟ ରହି ଟ୍ରିଟମେଣ୍ଟ ହେଉଛି। ଜାଣିବା ସତ୍ତ୍ୱେ ବି ସେ ଆଉ ଜଣଙ୍କ ନାଁରେ କେମିତି କ୍ୱାର୍ଟର ଆଲଟମେଣ୍ଟ କଲେ? ତାପରେ ସାର ମୁଁ କେମିତି ସେଇଠୁ ଭାଗିକି ପଳେଇବି? ମୋତେ ହଇରାଣ କରିବାରେ ମୋର 4 ଦିନ ହେଲା ଇଲେକ୍ଟ୍ରି କାଟି ଦେଇଛନ୍ତି। ମୋ ହାତ ଗୋଡ଼ ସାର ଦେଖନ୍ତୁ, ମୋ ଛୁଆକୁ ବି ଦେଖନ୍ତୁ, ମଶା ଖାଇକି କେମିତି ମୋର ଇଏ କରିଛନ୍ତି। ମୁଁ ସାର ଏତିକି ପ୍ରାର୍ଥନା କରୁଛି, ମୋତେ ନ୍ୟାୟ ମିଳୁ। ନିଜ କର୍ମଚାରୀଙ୍କୁ ବି ତଡ଼ିବାକୁ ପଛେଇଲେ ନାହିଁ ପୋଲିସ ବାବୁ, ଭିକ ତ ଦେଲେ ନାହିଁ, ବରଂ ଥାଳ ଭାଙ୍ଗିବାକୁ ପଛେଇଲେ ନାହିଁ ପୋଲିସ ବାବୁ। ଗମ୍ଭୀର ଭିତରେ ବସିଲେ ବାବୁ, ହେଲେ ଦୁଃଖ ଶୁଣିଲେ ନାହିଁ। ଜୟକୃଷ୍ଣ ଛତ୍ର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ପାହାଡ଼ ନିକଟରେ କାର୍ଯ୍ୟ କରୁଥିଲେ, ଆଉ ଏହି ସମୟରେ ସେ ଦୁର୍ଘଟଣାର ଶିକାର ହେଲେ। ବଞ୍ଚିଗଲେ ସିନା, ସାରା ଜୀବନ ଅକର୍ମଣ୍ୟ ହୋଇଗଲେ। ଆଉ ସେତେବେଳେ ପୋଲିସ ବିଭାଗ ପକ୍ଷରୁ ତାଙ୍କୁ ଜୟଦେବ ବିହାର L2 କ୍ୱାର୍ଟର ଦିଆଯାଇଥିଲା। ଆଉ ଏବେ ଦାଉ ସାଜିଛନ୍ତି ରିଜର୍ଭ ବାଟାଲିୟନ୍ର ଇନ୍ସପେକ୍ଟର। 4 ଦିନ ହେଲା କାଟି ଦେଇଛନ୍ତି ଘରର ବିଜୁଳି, ଆଉ ଛୋଟ ପିଲାକୁ ଧରି ଅନ୍ଧାର ଘେରରେ ଅଛନ୍ତି 3 ସଦସ୍ୟ। ହେଲେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବାକୁ ଆସିଥିବା ବେଳେ ମିଳିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କର ଦେଖା, ଆଉ କଣ୍ଟା ହୋଇ ଛିଡ଼ା ହୋଇ ରହିଲେ ପୋଲିସ ବାବୁ। ଆଉ ଏବେ ତାଙ୍କୁ ଦିଆଯାଇଥିବା କ୍ୱାର୍ଟରକୁ ଅନ୍ୟ କାହାକୁ ଆଲର୍ଟ କରିଦେଲେ ଆର୍ଆଇ, ଆଉ ଆର୍ଆଇ ବାବୁ ଏବେ ଦେଖାଉଛନ୍ତି ନାଲି ଆଖି। ଆର୍ଆଇ ସବୁ ଏସବୁ କରେଇକିରି ଅଲଗା କାହା ନାଁରେ କ୍ୱାର୍ଟର କରେଇକିରି ଆମକୁ କ୍ୱାର୍ଟରରୁ ବିଦା କରିବାକୁ ସେ ପ୍ଲାନିଂ ଯୋଜନା କରିଛନ୍ତି। ମୁଁ ଏସବୁ ଜଣେଇଲି ସିପିଙ୍କି, ସିପି ସାର୍ କହିଲେ ବୁଝିବା, କିନ୍ତୁ ବୁଝିଲେନି। ଡିସିପି କହି ଡିସିପିକି ଦେଖା କରିବାକୁ କାଲି ସକାଳେ ଯାଇଥିଲେ 10ଟା ବେଳକୁ, ଡିସିପି ପାଖରେ ଥିଲେ, ଡିସିପି ମନା କଲେ ମୁଁ ଦେଖା କରିପାରି ନାହିଁ। ଆଉ ଯେଉଁ ନିର୍ମଳ ଶତପଥୀ ଗୋଟେ ଯିଏ ଅଛନ୍ତି, ତାଙ୍କୁ ମୁଁ ତାଙ୍କୁ ଏ ମିଡ଼ିଆ ସାମ୍ନାରେ କହୁଛି, ସିଏ ଯେଉଁ ମୁଁ ତାଙ୍କ ପାଖକୁ ଯାଇନି, ସିଏ ମୋର ଉପରେ ପଡ଼ିକି ଆପ୍ଲିକେସନ୍ ଦେଖିଲେ, ସିଏ ମୋତେ ବେଜିତ କଲେ ଯେ ବାହାରେ ଘର ଭଡ଼ା ଦେଇକି ରୁହ, ଆମର ବହୁତ ପାୱାର ଅଛି, ଆମେ ଚାହିଁଲେ ତାକୁ ମେଡ଼ିକାଲ ବୋର୍ଡ଼ କରିକି ଆମେ ତାକୁ ଚାକିରୁ ଭିଆରଏସ୍ ଦେଇଦେବୁ, ଆମର ବହୁତ ପାୱାର ଅଛି। ସିଏ ମୋତେ ବେଜିତ କରିବାର କାରଣ କ'ଣ ଆଜ୍ଞା କୁହନ୍ତୁ? ମୁଁ ତ ଡିସିପିକି ଦେଖା କରିବାକୁ ଯାଇଛି, ତାଙ୍କୁ ତ ମୁଁ ଦେଖା କରିନି, ସିଏ ମୋତେ ଉପର ପଡ଼ିକି ଆପ୍ଲିକେସନ୍ ଦେଖେଇକି ମୋତେ ଏମିତି ବେଜିତ କରିବାର କାରଣଟା କ'ଣ ମୋତେ ଆଜ୍ଞା ସେ କୁହନ୍ତୁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆକ୍ସନ୍ ନେବେ କି? ଦୁର୍ଘଟଣାର ଶିକାର ହୋଇଥିବା ପୋଲିସ ବାବୁଙ୍କୁ ସାମାଜିକ ସୁରକ୍ଷା ଦେବେ ତ? ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଭୁବନେଶ୍ୱରରେ ରହିବା ପାଇଁ ଗୃହ ବିଭାଗ ପଦକ୍ଷେପ ନେବ ତ? ଏହା ଉପରେ ରହିଛି ଏବେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ବେହେରାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।